ତାଙ୍କୁ ଆସନ୍ତା 4 ତାରିଖ ଦିନ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଅରିଜିନାଲ ଔକାତ କ'ଣ। ଆମର ଗୋଟେ ଗରିବ ପିଲା, ଚାଷୀ ପିଲା, 3 ଟଙ୍କା ପର୍ ଡେରେ ଲେବର ଆକାରରେ କାମ କରୁଥିବା ପିଲା ଆଜି ଲଢ଼େଇ କରିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇକରି, ତାଙ୍କୁ କେମିତି ପାଣି ପିଇବା ଧୂଳି ଚଟିକି ପଠେଇବା ଏଠୁ ଦେଖିବେ 4 ତାରିଖ। ଶୁଣିଲେ ତ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି କାଣା ବୋଲୁଛନ୍, କଣ୍ଟାବାଞ୍ଜି ବିଧାୟକ ଆସନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆମନା ସାମ୍ନା ଲଢ଼ୁଛନ୍ ବିଜେପି ଆଡ଼ୁ ଲକ୍ଷ୍ମଣ ବାଗ। ତାଙ୍କର ପ୍ରାର୍ଥୀଙ୍କ ଉପରେ ବଲାଙ୍ଗୀର ବିଜେପି କେତନି କେତେ ଭରସା ରହିଛେ। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ହରାବା, ଖାଲି ହରାବା ନେଇ ସେ ଧୂଲ ଚଟେଇ ଦେବା, ପାନ୍ ପିଏଇ ଦେବା। ଖାଲି ଏତକି ନେଇ ସେ ବିଜେପି ଭରସା ରଖିଛେ ଇଖେପି ଓଡ଼ିଶା ତି ସରକାର ଗଢ଼ବା। ଆଉ ଆପଣ ଦେଖିଥିବେ ମୋଦିଜୀ ଗତ ବ୍ରହ୍ମପୁର ତାଙ୍କର ସମାବେଶରେ ସେ ଏପରି ଘୋଷଣା କରିଛନ୍ତି କି ତାଙ୍କର ଓଡ଼ିଶାରେ ସରକାର 4 ତାରିଖ ଦିନ ତ ହେଇଯିବା ନିଶ୍ଚିତ, ତତ୍ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ ସବ କିଏ ହେବ 6 ତାରିଖ ଘୋଷଣା ହେଇଯିବ, ଆଉ କେଉଁ ଦିନ ସେ ନେବେ 10 ତାରିଖ ଦିନ ଶପଥ ନେବେ, ଏ ପ୍ରକାର ଘୋଷଣା କରିକି ଯାଇଛନ୍ତି। ତ ଏଡ଼େ ବଡ଼ ନେତା ଏ ଘୋଷଣା କଲାପରେ ଆଉ ତ କୌଣସି ସନ୍ଦେହ କାହା ମନରେ ରହିବା କଥା ନୁହଁ।